କାହା ପାଇଁ ସରକାରଙ୍କ ମାଳମାଳ ଯୋଜନା। ଯୋଜନାଠାରୁ ଦୂରରେ ହିତାଧିକାରୀ, ବାରମ୍ବାର ଆବେଦନ ପରେ ବି ମିଳୁନି ହେଲ୍ଥ କାର୍ଡ। ପଦାକୁ ଆସିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାସ୍ତବ ଚିତ୍ର। କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ର ଶୁଭେନ୍ଦୁ କୁମାର ନାୟକ ଦୀର୍ଘ 2 ବର୍ଷ ହେବ କିଡ୍ନି ରୋଗରେ ପୀଡ଼ିତ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ହିଁ ଏକମାତ୍ର ଭରସା, କିନ୍ତୁ ସରକାରୀ ଯୋଜନା ତାଙ୍କ ପାଇଁ 7 ସପନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନାଁ ପଞ୍ଜୀକୃତ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହୋଇନଥିବା ଅଭିଯୋଗ କରିଛନ୍ତି ଶୁଭେନ୍ଦୁ। ବର୍ଷ ହେଲାଣି ବେମାରରେ ଅଛି, ବିଶାଖାପାଟଣା ଯାଇଥିଲି, ବିଶାଖାପାଟଣା ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ସେଠୁ ଆଉ ଦେଖେଇ ପାରିଲିନି। ଫେରେ ଆଉ ଥରେ ଜୟପୁରରେ କଟକରେ ଗୋଟେ 3 ମାସ ଖଣ୍ଡେ ଦେଖେଇଲି, ସେଠୁ ଫେରେ ଠିକ୍ ରେଫର୍ କରିଦେଲେ। ଏବେ କୋରାପୁଟ ମେଡ଼ିକାଲରେ ଡାଇଲିସିସ୍ ହେଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସରକାରଙ୍କର ତ ସ୍ୱାସ୍ଥ୍ୟ କାର୍ଡ଼ ତ ମିଳିନି ଆମକୁ, ଖାଲି ରାସନ କାର୍ଡ଼ ଗୋଟେ ମିଳିଛି, ଆଉ ନହେଲେ ଆଉ କିଛି ମିଳିନି। ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ବି ଲେଖା ହେଇଥିଲା, ସ୍ୱାସ୍ଥ୍ୟ କାର୍ଡ଼ ବି ମିଳିନି। ସରକାରଙ୍କର ସାହାଯ୍ୟ ଯଦି ମୋତେ ଯଦି ବୀମା କାର୍ଡ଼ଟା ଯଦି ମିଳିଥାନ୍ତା, ମାନେ ମୁଁ କେଉଁଠି ବି ଆରାମସେ ଯାଇକି ଦେଖେଇ ପାରିଥାନ୍ତି। ଏ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଯଦି କହିବା, ଏତେ ଅବସ୍ଥାରେ ଲୋକମାନେ କଷ୍ଟ ପାଉଛନ୍ତି, ନିଜ ଆଖିରେ ନ ଦେଖିଲେ କହି ହେବ ନାହିଁ। ସେହିପରି ଆମ ଅଞ୍ଚଳରେ ବହୁତ ରୋଗୀ ସେ ଯେଉଁ ସରକାରଙ୍କ ତରଫରୁ ଯେଉଁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ପାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ବେଳେ ଯେଉଁଟା ସହଯୋଗ ହେବ ବୋଲି ଦେଇ ବାଣ୍ଟି ଦେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ସେ କାର୍ଡ଼ କ'ଣ କାମ କରୁଛି, କ'ଣ ସେ ଲୋକମାନେ ଉପକୃତ ହେଉଛନ୍ତି। ଯୋଜନା ତ ଠିକ୍ ଅଛି, କିନ୍ତୁ ତା'ର ରୂପାୟନ ହେଉନାହିଁ। ଆପଣ ଜାଣିଛନ୍ତି କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ବହୁତ ଗରିବ ଲୋକ, BPL କ୍ୟାଟାଗୋରି ଲୋକ ଅଛନ୍ତି। ଆକୁ ଦୃଷ୍ଟିରେ ରଖି, ଭୌଗୋଳିକ ଦୃଷ୍ଟିରେ ରଖି ଆମର ବିଶାଖାପାଟଣାର କିଛି ହସ୍ପିଟାଲକୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କରାହେଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ଦିନକୁ ଦିନ ଯେଉଁ ଉଦ୍ଦେଶ୍ୟରେ ଏଇ କାର୍ଡ଼ କରାଯାଇଥିଲା ଆଉ ଯେଉଁଭଳି ଭାବରେ ଲୋକ ଏଠି ବେନିଫିଟ୍ ପାଇବେ ବୋଲି ଏ ଯୋଜନା କରାଯାଇଥିଲା, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ଯୋଜନା ଭଲ ଅଛି, କିନ୍ତୁ ତା'ର ରୂପାୟନ ହେଉନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବେ କହିଥିଲେ ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ଚିତ୍ର ପୁରା ଅଲଗା। 2-2 ଥର ଆବେଦନ କରିଥିଲେ ମଧ୍ୟ ମିଳୁନି କାର୍ଡ଼। ଏନେଇ ସରକାରଙ୍କୁ ଶୀଘ୍ର କାର୍ଡ଼ ଯୋଗାଇ ଦେବା ପାଇଁ କହିଛନ୍ତି ଶୁଭେନ୍ଦୁଙ୍କ ପତ୍ନୀ। ଅନ୍ୟପକ୍ଷରେ ଯୋଜନା ବିଷୟରେ ଲୋକମାନଙ୍କ ଜ୍ଞାନ କମ୍ ଅଛି ଓ କୋରାପୁଟରେ ପ୍ରାଇଭେଟ୍ ହସ୍ପିଟାଲ ନଥିବାରୁ ସରକାର ସମସ୍ତ ଜିଲ୍ଲା ସଂଯୋଜକଙ୍କୁ ଅନୁଗୁଳ ପଠାଇ ଦେଇଥିବା କହିଛନ୍ତି CDMO ମକରନ୍ଦ ବେହୁରା। ଯୋଜନା ରାସନ କାର୍ଡ଼ ଗୋଟେ ଅଛି, ଆଉ କୌଣସି ରାସନ କାର୍ଡ଼ ନାହିଁ, ଆଉ କିଛି ଯୋଜନା ନାହିଁ। କିନ୍ତୁ ଆଜି ଯେଉଁ ମୋ ସ୍ୱାମୀ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ମୋ ଦୁଃଖ ମୋତେ ଜଣା, କିନ୍ତୁ ମୁଁ ଏତିକି ଚାହୁଁଛି ମୋ ସ୍ୱାମୀଙ୍କୁ କିଛି ହେଲ୍ପ ମିଳୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ସେ ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଡ଼ ମିଳୁ, ସେ ସରକାର ବି ଜନତା ହେଲ୍ଥ କାର୍ଡ଼ ସବୁ କିଛି ବି ପାଇନୁ। 2 ଥର ଅଫିସ୍ ଗଲି, ପକେଇକି ଆସିଲୁ ନା, ସେକେଣ୍ଡ ଟାଇମ୍ କିଛି ବି ନାହିଁ। ସେଇଟା ଆମେ ଚାହୁଁଛୁ କେମିତି ଆମକୁ ଟିକେ ଶୀଘ୍ର ସେଇଟା ଯୋଜନାଟା ମିଳୁ, ଲୋକଙ୍କ ସୁବିଧା ବି ଏଇଟା କରାଯାଇଛି, କିନ୍ତୁ କରାହେଲେ ମଧ୍ୟ ଏଇଟା ଲୋକମାନେ ସହଜରେ ଉପଲବ୍ଧ ହୋଇପାରୁନି ତାଙ୍କ ପାଖରେ, କାରଣ ଏଇ ଯେଉଁ ପ୍ରୋସିଜିଅର୍ ସେ ଲୋକମାନେ ଠିକ୍ରେ ବୁଝିନାହାନ୍ତି, କାହାକୁ ଆପ୍ଲାଏ କରିବେ, ତା'ପରେ କେଉଁ ପ୍ରକାରର କରିବେ। ସେଥିପାଇଁ ପ୍ରତି ଜିଲ୍ଲାରେ ଆମର ଗୋଟେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର୍ ଅଛନ୍ତି, ଆମ ଜିଲ୍ଲାରେ ମଧ୍ୟ ଥିଲେ, ଆମେ ଏଇ ଜିଲ୍ଲାରେ ମଧ୍ୟ ଥିଲେ, କିନ୍ତୁ ଯେତେବେଳେ ଆମର ଏଇ କୋରାପୁଟ ଜିଲ୍ଲାରେ କୌଣସି ଏମ୍ପାନେଲ୍ଡ ପ୍ରାଇଭେଟ୍ ଡାକ୍ତରଖାନା ନାହିଁ, ତେଣୁ ତା'ର କାମ ବେଶୀ ନାହିଁ ବୋଲି ସରକାର ଫିଲ୍ କରିକି ତାକୁ ଅନୁଗୁଳ ଟ୍ରାନ୍ସଫର୍ କରିଛନ୍ତି। କାହିଁକି ନା ଅନୁଗୁଳରେ 6ଟା ପ୍ରାଇଭେଟ୍ ଏମ୍ପାନେଲ୍ ଡାକ୍ତରଖାନା ଅଛି, ତେଣୁ ସିଏ ଭାବିଲେ ଯେ ଏଠି କିଛି କାମ ନାହିଁ, ତେଣୁ ତାକୁ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ଅସୁବିଧାଟି ଭୋଗୁଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଏ ଯୋଜନା? ଯଦି ପ୍ରକୃତ ହିତାଧିକାରୀ ଚିହ୍ନଟ ହୋଇପାରୁନି କି ଯୋଜନାରୁ ଉପକୃତ ହୋଇପାରୁନି, ତେବେ କାହା ସ୍ୱାର୍ଥରେ ଏହି ଯୋଜନା? ଗରିବଙ୍କ ହିତରେ ହେଉଥିବା ଯୋଜନା ଗରିବଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସରକାର ସେଥିପ୍ରତି ଧ୍ୟାନ ଦେବା ଜରୁରୀ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।